ମର୍ଣ୍ଣିଂ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇଣ୍ଡ ଭିଡ଼ିଓ ଶୋ। ତ ଆଜି ଆପଣଙ୍କ ଲାଗି ଗୋଟେ ଫନି ଭିଡ଼ିଓ ଗୋଟେ ନେଇକରି ଆସିଛେଁ। ଆପଣଙ୍କୁ ବହୁତ ମଜା ଲାଗ୍ବା, ବହୁତ ଏଣ୍ଟରଟେନମେଣ୍ଟ ଲାଗ୍ବା, ଆଉ ଭିଡ଼ିଓ ଦେଖି ଦେଖି ଆପଣ ଗଡ଼ଗଡ଼ିବେ ବି। ଆର୍ ଲୋକାଲ ଏରିଆର ଭିଡ଼ିଓ ଏ, ତ ଚାଲୁନ୍ ପହେଲା ଆମେ ଭିଡ଼ିଓକେ ଦେଖୁ, ମଜା ନଉ। ଲେଟ୍ସ ଷ୍ଟାର୍ଟ। ସେ ପାନପାସ୍ ଧରିଲୁ କି ହୋଇଛୁ ତ ଡିଷ୍ଟର୍ବ ନା କରୁ ପଛ। ହଁ, ସବୁ ସାମାନ ପୁରା ରେଡ଼ି ଅଛି ତ? ସବୁ ଅଛି। ଏମାନଙ୍କୁ କେନ୍ସି କିସମର କଥାଟେ କହିଲେ ବି ନା ବୁଝନ୍, ବିଝି ନା କରନ୍ ଏମାନେ। ଆଉ ତାଙ୍କର ମନ ମନେ ଏକବାର ଡ୍ୟାମ୍ ଗେଟ୍ ଯିଏ କି ନାଇଁ ଆମର ଡ୍ୟାମ୍ ଗେଟ୍ ଫେରେ ଆମର ବାଙ୍ଗ ବାହାରେ ତ କେଡ଼େ ବଡ଼ ପଡ଼ିଆ ଅଛେ। ହେଁ, କାଁ ଆଣିକିରି ବୁଝି କରତା କାଁ କିନ୍ତୁ ପିକନିକ୍ କର୍ମା ଇଟା କାଣା ଏଇଟା କାଣା ଅଛି ଗଛ ଫୁଙ୍କିଟା ମାନେ କାଣା ଅଛି ଏଇଟା? ହେଁ, ପିକନିକ୍ କର୍ମା ବୋଲେ ସବୁ ବ୍ୟବସ୍ଥା ତ ଆମେ କର୍ମି ବୋଲଛେ ନା? ନା ମାନନି ମାନେ ଯାହା କହିଲେ ବି ଏ ଖାଲି ପୁରେ ପଡ଼ିଛି ୟା ପରେ ଜଙ୍ଗଲ ପୁରା ବି କାଁ କରସୁ ଯେ ମତେ ନେବେ ଦେଖ କେନ୍ ଆଡ଼େ କରା ସବୁ କହିଛୁ ଯେ କାଁ କରୁଛୁ ବୋଲି ଇ ପିକନିକ୍ ଏନ୍ତା ଲୋକ ଆନ୍ବାରଟା ବିପଦ ଆଜ୍ଞା। ପିକନିକ୍ ଆଣିଛୁ ଯେ ଦେଖୁନ୍ ତ ପୁଣି ଖେସିରେ ଯାଉଛୁ କେତେ ପିଛିବ। ଚାଲ ଜଲ୍ଦି ଚାଲ, ତୁମେ ଗାଡ଼ି ଚଲ ଅଗ୍ନି ଚାଲ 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 ଉଠ। ଏନ୍ତା ଲୋକ ନାଇଁ ଆନ୍ବାର କଥା ପିକନିକ୍ ନା ଆଜ୍ଞା? ହଁ, ଆଉ ଗୋଟେ ହାତ ଛିଙ୍ଗଲା, ଇ ହାତ ଯୁଡ଼ା ଛିଙ୍ଗଲା ଲାଗ୍ସି, ଇଟା ଛିଙ୍ଗଲା ଲାଗ୍ବା। କ୍ୟା ହେଇ ଦାଦା ଠିଆ ହେଇଟା? ହେଲା ହେଲା ହେଲା, ରହ ଇଆଡ଼େ ଇଆଡ଼େ ଯିମା। କ'ଣ କି ବାଟଟା ଇଆଡ଼େ ଅଛି? ଏଇଟା କେଣା ଇଆଡ଼େ ବାଟଟା ଅଛି? ମୋର ଫୋନ୍କେ ଧର ତ, ମୋର ଫୋନ୍କେ ଧର। ହେଲା ହେଲା, ମୋର ଫୋନ୍କେ ଧର ତ, ମୋର ଫୋନ୍କେ ଧର। ହଁ ଚା ଚାଲ ଚାଲ ଚାଲ, ତୋର ଲାଗି ବୋଲି ମୁଇଁ ମଜା ମଜଲିସ୍ କରବାର୍ ଲାଗି ଦିନ ଭୋଟେ ଟାଇମ୍ ଅଛି, ଯେନ୍ଟାକି ଏନ୍ଜୟ କରବାର୍ ଲାଗି ବାକି ଲୋକ ରନ୍ଧା ବଢ଼ା କରୁଛନ୍, ସବୁ କରୁଛନ୍, ଆମେ କାଣା କର୍ମୁ ସାଧା ଲୋକ ବୋଲେ ଏନ୍ଜୟ କରବାର୍ ଲାଗି ଛୋଟ ଛୋଟ ଭିଡ଼ିଓ ମାନେ ବନଉଛୁ ନୂଆ ନୂଆ ଆଜ୍ଞା। ଆର୍ ମୋର ନାଁ ହେଉଛି ଜିତୁ ପ୍ରଧାନ, ଆର୍ ଆଜ୍ଞା ଘରେ ଆମର ସିନିୟର ରାମ ମୋର ବି ସିନିୟର ରାମ, ଏମାନଙ୍କର ନାଁ ହେଉଛି କୃଷ୍ଣଚନ୍ଦ୍ର ପ୍ରଧାନ ଓଡ଼ିଆ ବାହାରୁଛନ୍। ଆର୍ ଆମର ଭିଡ଼ିଓରେ ଯେନ୍ତା ବି ଲାଗୁ ସେନ୍ତା ଲାଗୁ, ଭଲ ଲାଗିଥିବା ବୋଲେ ଆମେ ଲାଇକ୍ କରିବୁ, କମେଣ୍ଟ କରିବୁ, ସେୟାର କରିବୁ, ବହୁତ ବହୁତ ଧନ୍ୟବାଦ। ଆଉ ନୂଆ ନୂଆ ବୋଲି ହେତୁ ବି କିଛି ନା କହିବା, ନୂଆ ବରଷ ନୂଆ ଲୋକ ଜୁହାର। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥିବା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ଦେବାଟା ନାଇଁ ଭୁଲ୍ବେ। ତ ଏନ୍ତା ଏନ୍ତା ଭିଡ଼ିଓ ମାନେ ନେଇକରି ଆସୁଥିବେ, ଆପଣଙ୍କୁ ହସାଉଥିବା, ପେଟ ଗଡ଼ଗଡ଼ଉଥିବା, ତ ଭିଡ଼ିଓକୁ ନ ରଖୁଛେଁ। ତେବେ ତ ଖେଲି, ବାଏ ବାଏ, ଜେମା ସମଲେଇ।